जय जगन्नाथ, जय जय जगन्नाथ, जय जय श्री जगन्नाथ। जगदानंद कंदाय प्रणतार्तिहराय च निराचल निवासाय श्री जगन्नाथाय ते नमः। जय जय जगन्नाथ। महाप्रभुंकर परम पावन पुरुषोत्तम क्षेत्ररु जगन्नाथ महाप्रभुंकर धर्मद्वार पूर्वद्वार सिंह चिन्हित द्वार सिंहद्वाररु आपण माने सीधा प्रसारण रे देखुछंती जय जगन्नाथ टीवी रे। ये प्रातकालीन समय रे महाप्रभुंकर दर्शन सहित श्रवण करुछंती महाप्रभुंकर कथा गाथा। जगन्नाथ महाप्रभुंकु देखुथवा अगणित जगन्नाथ प्रेमी भक्त माने जो माने जय जगन्नाथ टीवी रे प्रत्येक दिन अहर्निशि मुहुमुहु महाप्रभुंकर दर्शन सहित प्रभुंकर कथा श्रवण करुछंती समस्त जगन्नाथ प्रेमी भक्त मानंकु ये दास ये अकिंचन तार हृदय गभीरतम प्रदेश रु विपुल श्रद्धा भक्ति सम्मान अर्पण करुचि। हे सज्जन महाप्रभुंकर कथा जे कि आमको ये संसार रे जते कथा रहिछि आमे प्रत्येक दिन सकाळु रात्र पर्यंत ये भवसागर रे संसार कथा रे बा आम मानंक कथा रे आमे बुड़ी जाउचे भवसागर रे बुड़ुचे एवं आपण अनुभव करथिबे ये संसार रे जते कथा आमको केवल दियंती कौन ना व्यथा दुख दे थांती। ये संसार होची दुखालय तेणु एठी संसार रे कथा ये दुख ही मिलवा आमको ये दुखर ही कथा जदि आमे प्रभुंक आश्रय करिबा प्रभुंकर कथा सुनिबा तबे प्रभुंकर कथा होची कौन ना सार कथा जो कथा आमको भवसागर रु पार करइबो जो कथा श्रवण करिबा द्वारा ये दुखालय रु आमको मुक्ति मिलिव जो कथा श्रवण करिबा द्वारा तंक चरणारविंद जुगले आमको आश्रय मिलिव आश्रय देबे सिए सिए पतित पावन अटंती से भक्तवत्सल अटंती। तो सिंहद्वार ये पूर्वद्वार रे काहिकि पतित पावन रहिछंती पतित पावन उत्तर द्वार रे रहि पारि थांती दक्षिण द्वार रे रहि पारि थांती पश्चिम द्वार रे रहि पारि थांती किंतु सिंहद्वार रे पूर्वद्वार रे भगवान पतित पावन देव पतित पावन नारायण काहिकि विराजमान करिछंती स्वतंत्र कथा कुआडे जानतुनी। जय जगन्नाथ टीवी रे ही रुहंतु आउ कौ चैनल को न जाई जय जगन्नाथ टीवी रे महाप्रभुंकर नाम नहीं प्रभुंकर दर्शन करी प्रभुंकर कथा सुनंतु प्रभु पतित पावन नारायण काहिकि पूर्वद्वार रे रहिले ये भली ठाकुर विचित्र ठाकुर तंकर कथा में आउ कौन कहिबा तंकर बानार नाम पतित पावन बाना अंकर यात्रार नाम पतित पावन यात्रा ये ठाकुरंकर नाम पतित पावन तेणु ये भली ठाकुर समग्र विश्व ब्रह्मांड रे आपण जते मंदिर देखिथिबे सब मंदिर भितर को भक्त माने जाय थांती देवतांकु दर्शन करिवा पाई प्रभुंकु अवलोकन करिवा पाई किंतु आम ठाकुरंकर वैचित्रता आपण माने कोन जानंती ये भली ठाकुर ये भक्तंकु देखिबे बोली ये भक्त वत्सल भक्त तांकर प्राण धन भक्त तांकर जीवन भक्त प्रिय माधव सेई प्रभु भक्त को देखिबे बोली तंक देवळरु बाहरिकी आसी सिंहद्वार गुमुट भितर रहिछंती मो भक्त को मु देखिबि सब जगह भक्त जाय थाए प्रभु को देखिबा पई किंतु एभली ठाकुर ये भक्त को देखिबे बोली पळै आसिछंती सिंहद्वार गुमुट भितर रहिछंती नाम अंकर कौन अंकर नाम होची पतित पावन प्रभुंकर गोटे नाम अछि भक्त वत्सल किंतु आम प्रभुंकर नाम होची पतित पावन जोड़िए नाम गोटे भक्त वत्सल जेतेबेले पतितटी पळै आसे क्षेत्र को पतितटी आसी छिड़ा ही जाए महाप्रभुंकर सिंहद्वार रे धर्म द्वार रे आउ कहि थाए प्रभु मु तो पतितटीए मु पापीटीए मु अधमटीए मोर अधिकार नाही प्रभु आपणंक मंदिर भितर को प्रवेश करी आपणंक टिके दर्शन करिवार सौभाग्य मु पाइनी भगवान कहले कौन हला ना प्रभु मते डर लागुची भगवान पचारे कहीं कि ना मुझे शुणी दौर आपणकर नाम हूँ भक्त वत्सल भगवान कहले ये गोटे कथा अरे मोर भक्त वत्सल नाम को शुणीदेले तू कहीं भय करुचु तू कहीं डरी जाऊ ना प्रभु आपण भक्त वत्सल हेले मु तो भक्त नुहना मु पतित टीए भगवान उदात कंठ रे उद्घोषण करुछंती रे भक्त मोर नाम भक्त वत्सल हो पारे हाँ मु भक्त को भल पाए
ଲକ୍ଷ୍ମୀ ବ୍ରହ୍ମା ବିଷ୍ଣୁ ଏମାନେ ମୋର ଯେତିକି ପ୍ରିୟ ନୁହନ୍ତି, ମୋର ଭକ୍ତ ହେଉଛି ପ୍ରିୟ। ଭକତ ତୋ ପିତା ମାତା ଭକତ ତୋ ବନ୍ଧୁ ଭକତ ହିତରେ ତୋର ନାମ କୃପା ସିନ୍ଧୁ ନାମ କୃପା ସିନ୍ଧୁ। ତେଣୁ ଭଗବାନ ଭକ୍ତ ବତ୍ସଳ ପ୍ରତୀତ କହିଲା ପ୍ରଭୁ ଆପଣଙ୍କର ନାମ ଭକ୍ତ ବତ୍ସଳ, ସେଥିପାଇଁ ମୋତେ ଭୟ ଲାଗୁଛି କାରଣ ମୁଁ ଭକ୍ତ ନୁହଁ। ଭଗବାନ କହୁଛନ୍ତି ରେ ଜୀବ ରେ ଭକ୍ତ ମୋର ଆଉ ଗୋଟିଏ ନାମ ଅଛି। ଭକ୍ତ ପ୍ରତୀତ କହିଲା ପ୍ରଭୁ ଆଉ ଗୋଟେ ନାମ କ'ଣ? ନା ଆପଣଙ୍କର ଆଉ ମୋର ଗୋଟେ ନାମ ହେଉଛି ପ୍ରତୀତ ପାବନ। ଭକ୍ତ ଯିଏ ଛିଡ଼ା ହେଇଥିଲା ପ୍ରଭୁଙ୍କ ସାମ୍ନାରେ ତାହାର ନୟନ ଦ୍ୱନ୍ଦ୍ୱରୁ ଅଶ୍ରୁ ବିଗଳିତ ହେଇଗଲା, ବକ୍ଷସ୍ଥଳ ସିକ୍ତ ହେଇଗଲା, କହିଲା ପ୍ରଭୁ ମୁଁ ଧନ୍ୟ ହେଇଗଲି, ଧନ୍ୟ ହେଇଗଲି ମଣିମା, ମୁଁ କୃତକୃତ୍ୟ ହେଇଗଲି। ଭଗବାନ କହିଲେ କାହିଁକି କୃତକୃତ୍ୟ ହେଇଗଲୁ? ନା ଶୁଣିଥିଲି ଭକ୍ତବତ୍ସଳ ନାମ, ଆଉ ସେଇ ଭକ୍ତବତ୍ସଳ ନାମକୁ ଶୁଣି ପ୍ରଭୁ ମୋତେ ଭୟ ଲାଗୁଥିଲା, ମୋତେ ଡର ଲାଗୁଥିଲା, କାହିଁକି ନା ମୁଁ ଭକ୍ତ ନୁହଁ। ଆଉ ଯେତେବେଳେ ଠାକୁର ମୁଁ ଆପଣଙ୍କର ପତିତ ପାବନ ନାମକୁ ଶୁଣିଦେଉଛି ପ୍ରଭୁ, ମୋର ଛାତି ଗର୍ବରେ ଫୁଲି ଯାଉଛି ପ୍ରଭୁ, ମୋର ଶ୍ରୀ ମୋର ହୃଦୟ ଟାଙ୍କୁରି ଯାଉଛି ମଣିମା, କାହିଁକି ନା ଆପଣ ଏଡ଼େ ବଡ଼ ଠାକୁର ଯିଏକି ପତିତକୁ କୃପା କରନ୍ତି, ଯିଏକି ପତିତକୁ ଦୟା କରନ୍ତି, ଯିଏ ପତିତର ନାଥ, ଯିଏ ପତିତର ଠାକୁର, ଯିଏ ପତିତର ପ୍ରଭୁ, ସେଥିପାଇଁ ଆପଣଙ୍କର ନାମ ପତିତ ପାବନ। ଯାସୁ ପତି ତପାବନ ବଡ଼ବାନ ଗାବହି କବିଶ୍ରୁତି ସନ୍ଥ ପୁରାଣ। ଭଗବାନଙ୍କର ଯେଉଁ ବାନ ଉଡ଼ୁଛି ଶ୍ରୀମନ୍ଦିରର ଶୀର୍ଷରେ ଚୂଡ଼ାବେଶରେ, ନୀଳଚକ୍ର ଭଗବାନଙ୍କର ଶୀର୍ଷ ଦେଶରେ କର୍ଣ୍ଣିକାରେ ଯେଉଁ ବାଉଁଶ ଦଣ୍ଡ ଉପରେ ଯେଉଁ ବାନା ଫରଫର ହେଇ ଉଡ଼ୁଛନ୍ତି, ଯେପରି ଅଗ୍ନିର ଶିଖା, ଯେପରି ଅଗ୍ନି ସମସ୍ତ ଦ୍ରବ୍ୟକୁ ଜାଳି ପଡ଼ି ଭସ୍ମ କରିଦିଅନ୍ତି, ସେହିପରି ନୀଳଚକ୍ର ଉପରେ ଯେଉଁ ବାନା ଉଡ଼ୁଛନ୍ତି ଅଗ୍ନିଙ୍କର ଶିଖା ପରି ସକଳ ପାପୀମାନଙ୍କର ପାପକୁ, ପାତକୀମାନଙ୍କର ପାତକକୁ ନଷ୍ଟ କରିଦିଅନ୍ତି, ଯିଏ ଭସ୍ମ କରିଦିଅନ୍ତି, ଯିଏ ଜାଳି ଦିଅନ୍ତି, ସେହି ପତିତ ପାବନ ବାନା ମଧ୍ୟ ପ୍ରଭୁଙ୍କର। ତେଣୁ ପ୍ରଭୁ କେଡ଼େ କୃପାଳୁ, ଦେଖନ୍ତୁ ଇଏ ସିଂହଦ୍ୱାର ହେଉଛି ଧର୍ମର ଦ୍ୱାର, ଧର୍ମ ଏକାସିନା ମହତ ପଣିଆ, ଆଉ ସବୁ ଅଢ଼େଇ ଦିନିଆ, ଆଉ ଯାହା ସବୁ ଆମର ଅଛି ସବୁ ଅଢ଼େଇ ଦିନ, ଏକମାତ୍ର ଧର୍ମ ହେଉଛି ମହତ ପଣିଆ। ଆଉ ଜୀବ ଯିବାବେଳେ ସାଥିରେ ଏକମାତ୍ର ଧର୍ମ ହିଁ ଯିବ, ଧର୍ମ ହେଲେ ହେବ ସଖାରେ କୁମର, ଧର୍ମ ହେଲେ ହେବ ସଖା, ଆଉ କିଛି ଯିବନି, ଏକମାତ୍ର ଧର୍ମ ହିଁ ଯିବ। ସେଥିପାଇଁ ଇଏ ପୂର୍ବଦ୍ୱାର ହେଉଛି ଧର୍ମର ଦ୍ୱାର, ଇଏ ଚାରୋଟି ଦ୍ୱାର ମହାପ୍ରଭୁଙ୍କର ରହିଛି ପୂର୍ବଦ୍ୱାର, ଏବଂ ଇଏ ପୂର୍ବଦ୍ୱାରରେ କିଏ ରହିଛନ୍ତି? ନା ସିଂହ ରହିଛନ୍ତି। ସିଂହ ହେଉଛି ବୀରତ୍ୱର ପ୍ରତୀକ, ଧର୍ମର ପ୍ରତୀକ, ଇଏ ସିଂହ ବା ସିଂହୀ, ୟା ଭିତରେ ନିଶ୍ଚିତ ଭାବରେ ମତଭେଦ ରହିଛି, କିନ୍ତୁ ସଠିକ୍ ପ୍ରମାଣ ନ ମିଳିଥିଲେ ମଧ୍ୟ ଇଏ ସିଂହ ଯଦି ଆପଣ ଦେଖିବେ, ଇଏ ସିଂହ ଗୋଟିଏ ହାତ ଉପରକୁ ଟେକି ଅଭୟ ମୁଦ୍ରାରେ ସେ ଭକ୍ତମାନଙ୍କୁ ଅଭୟତ୍ୱ ପ୍ରଦାନ କରୁଛି। ଆରେ ଭକ୍ତମାନେ, ତୁମେ ପ୍ରଭୁଙ୍କର ଭକ୍ତ, ତୁମେ ମୋ ମାଲିକଙ୍କର ଭକ୍ତ, ଯାଅ ଯାଅ ମନ୍ଦିର ଭିତରକୁ ପ୍ରବେଶ କର, ଆଉ ପ୍ରଭୁଙ୍କ ଦର୍ଶନ କରିବାକୁ ଯାଅ। ସିଂହଦ୍ୱାର ହେଉଛି ଧର୍ମର ଦ୍ୱାର, ପୂର୍ବ ଦ୍ୱାର, ଏବଂ ମହାପ୍ରଭୁଙ୍କର ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର। ଦକ୍ଷିଣ ଦ୍ୱାରରେ ଦେଖିବେ ରହିଛନ୍ତି କିଏ? ଅଶ୍ୱ ରହିଛନ୍ତି, ଘୋଡ଼ା ରହିଛନ୍ତି। ଏବଂ ଯଦି ଉତ୍ତର ଦ୍ୱାର ଦେଖିବେ, ଉତ୍ତର ଦ୍ୱାରରେ ରହିଛନ୍ତି ହାତୀ। ଯଦି ପଶ୍ଚିମ ଦ୍ୱାର ଦେଖିବେ, ପଶ୍ଚିମ ଦ୍ୱାରରେ ରହିଛନ୍ତି ବାଘ। ଏଇ ଚାରୋଟି ଦ୍ୱାର ମହାପ୍ରଭୁଙ୍କର, ଇଏ ଚୌବର୍ଗର ପ୍ରତୀକ। ଚୌବର୍ଗ କ'ଣ? ନା ଧର୍ମ, ଅର୍ଥ, କାମ, ମୋକ୍ଷ, ଇଏ ଚାରୋଟି ବର୍ଗ, ଚୌବର୍ଗର ଫଳ। ଏବଂ ଚୌବର୍ଗ ଯାହାର ଚରଣେ ପରିଚାର, ତେଣୁ ଯେଉଁ ଚୌବର୍ଗ ମହାପ୍ରଭୁଙ୍କର ଚରଣରେ ଦାସ ହେଇକିରି ଖଟିଥାନ୍ତି, ବ୍ରହ୍ମା ଶଙ୍କର ଯାହାଙ୍କର ସନ୍ନିଧିରେ ସମ୍ମୁଖରେ ହାତକୁ ଯୋଡ଼ି ଗରୁଡ଼ଙ୍କ ପଛପଟେ ଛିଡ଼ା ହେଇଛନ୍ତି, ପ୍ରଭୁଙ୍କର ଆଦେଶକୁ ଅପେକ୍ଷା କରିଛନ୍ତି, ଅହରନିଶି ମୁହୁର୍ମୁହୁ ପଲକ ପଡ଼ୁନାହିଁ ପ୍ରଭୁଙ୍କର ଦର୍ଶନ କରୁଛନ୍ତି। ସେଇ ବଳିଆର ଭୁଜ ପ୍ରଭୁ, ଏଡ଼େ ଦୟାଳୁ, ଏଡ଼େ କୃପାଳୁ, ଇଏ ପୂର୍ବଦ୍ୱାରରେ ତାଙ୍କ ଭକ୍ତକୁ ଦେଖିବେ ବୋଲି, କେବଳ ଟିକେ ଭକ୍ତକୁ ସିଏ ଦେଖିବେ, ଯେଉଁ ଭକ୍ତ ମାନଙ୍କର ଅଧିକାର ନାହିଁ ସିଂହଦ୍ୱାର ଦେଇ ପ୍ରବେଶ କରିବାର, ଯେଉଁମାନେ ଅନୁପ୍ରବେଶକାରୀ, ଯେଉଁମାନେ ଅନଧିକୃତ୍ୟ, ଯେଉଁମାନେ
ପ୍ରବେଶ କରିବାର ଯେଉଁମାନଙ୍କର ଅଧିକାର ନାହିଁ ସେଇମାନଙ୍କୁ ଦର୍ଶନ ଦେବା ପାଇଁ ମହାପ୍ରଭୁ ସିଂହଦ୍ୱାର ଗୁମୁଟରେ ରହିଛନ୍ତି। ତେଣୁ ତାଙ୍କର ନାମ ହେଉଛି ପତିତ ପାବନ, ବାନାର ନାମ ପତିତ ପାବନ, ଠାକୁରଙ୍କର ନାମ ପତିତ ପାବନ। ପ୍ରଭୁ ଯେଉଁ ଯାତ୍ରା କରନ୍ତି ସ୍ନାନ ଗୁଣ୍ଡି ଚାହେ ବେନି ସ୍ୱୟଂ ଲୀଳା ଯାର ପତିତ ପାବନ ଅର୍ଥେ ପ୍ରାସାଦ ବାହାର। ଏ ମହାପ୍ରଭୁଙ୍କର ଯେଉଁ ସ୍ନାନ ଯାତ୍ରା ଏବଂ ଗୁଣ୍ଡିଚା ଯାତ୍ରା, ଶ୍ରୀ ଗୁଣ୍ଡିଚା ଯାତ୍ରା ଏବଂ ସେ ଯାତ୍ରାକୁ ମଧ୍ୟ ପତିତ ପାବନ ଯାତ୍ରା ବୋଲି କୁହାଯାଏ, ରଥଯାତ୍ରା। ସେ ଯାତ୍ରାରେ ମହାପ୍ରଭୁ କ'ଣ ପାଇଁ ଆସିଥାନ୍ତି? ରତ୍ନ ସିଂହାସନ ଛାଡ଼ିକିରି ପଳାଇ ଆସିଥାନ୍ତି ପ୍ରଭୁ, କେବଳ ତାଙ୍କର ଭକ୍ତମାନଙ୍କୁ ଦେଖିବେ। ସାଲବେଗଙ୍କ ପରି ଭକ୍ତ ସେମାନେ ପ୍ରତୀକ୍ଷା କରିଥାନ୍ତି ପ୍ରଭୁଙ୍କୁ। ଏବଂ ଯେଉଁମାନଙ୍କର ମନ୍ଦିର ଭିତରକୁ ଯିବାର ଅଧିକାର ନାହିଁ, ଏକ ପ୍ରତୀକ ରୂପରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏ ସିଂହଦ୍ୱାର ଗୁମୁଟରେ ପତିତ ପାବନଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର ଏକ ପ୍ରତୀକାତ୍ମକ ବିଗ୍ରହ ସେ ଅଙ୍କିତ କରାଯାଇଛି। ଏକ ସୁନ୍ଦର ଛୋଟ ଗୁମୁଟ ପରି ଦେଉଳ ଭିତରେ ଆପଣ ଦେଖିବେ ପତିତ ପାବନଙ୍କର ଦିବ୍ୟ ରୂପ ସେଠି ଅଙ୍କିତ କରାଯାଇଛି। ଏବଂ ପତିତ ପାବନ ବିଗ୍ରହଙ୍କର ଦେଖିବେ ନାସିକାଟି, କେବଳ ନାସିକାଟି ଯାହା ଝୁଣା ଏବଂ ଓଷ ଦ୍ୱାରା ପ୍ରସ୍ତୁତ ସୁନ୍ଦର କମନୀୟ ଚକା ଆଖିକି ଦେଖିଦିଏ ଭକ୍ତ। ଅରୁଣ ସ୍ତମ୍ଭ ପଛପଟେ ଛିଡ଼ା ହେଇ ଯିଏ ପ୍ରବେଶ କରିପାରେନି ସେ ଏଇଠି ପ୍ରଭୁଙ୍କୁ ଦେଖିଦିଏ, କ'ଣ କହିଥାଏ, କମନୀୟ ଚକାଖି ଦେଖି ଆଖି ଯାଏ ଲାଖି ଶୋଭାକେ ପାରିବ ଲେଖି ମହିମଣ୍ଡଳେ ଶ୍ରୀଅଙ୍ଗରେ ପାଟ ରାଶି ବାନ୍ଧିଛନ୍ତି କଷି କଷି ବିଶ୍ୱାବସୁ ଅବତଂସି ଦୈତାପତି। ମହାପ୍ରଭୁଙ୍କର ଏଇ ଦିବ୍ୟ ରୂପକୁ ଦେଖିଥାଏ ଭକ୍ତ ସିଂହଦ୍ୱାର ଗୁମୁଟରେ ଥାଇ। ଇଏ ସିଂହଦ୍ୱାର ହେଉଛି ଧର୍ମର ଦ୍ୱାର, ଏଠି ଏଠି ସେଥିପାଇଁ ସିଂହ ଅଛନ୍ତି। ଏବଂ ଇଏ ଧର୍ମର ଦ୍ୱାର, ଏଇପଟେ ସବୁ ରାଜନୀତି ହୋଇଥାଏ, ମହାରାଜା ଏଇପଟେ ପ୍ରବେଶ କରିଥାନ୍ତି ଗଜପତି ଦିବ୍ୟ ସିଂହଦେବ। ଏବଂ ଯାହା ଆମର ଇତିହାସ ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭରୁ ମନେ ପଡ଼େ, ଗଜପତି ରାମଚନ୍ଦ୍ର ଦେବ ଯେତେବେଳେ ମୋଗଲ ଶାସନ ଚାଲିଥିଲା, ମୋଗଲ ସାମ୍ରାଜ୍ୟ ଶାସନ କରୁଥିଲେ ସେ ସମୟରେ, ଅନେକ ଥର ତ ଶ୍ରୀମନ୍ଦିର ଉପରେ ଆକ୍ରମଣ ହୋଇଛି, କିନ୍ତୁ ସେ ସମୟରେ ରାଜାଙ୍କୁ ବାଧ୍ୟ କରାଗଲା, ତୁମେ ଜବନ ହେଇଯାଅ, ତୁମେ ପତିତ ହେଇଯାଅ। ଯେତେବେଳେ ରାଜା ମୁସଲମାନ ସମ୍ପ୍ରଦାୟରେ ବିବାହ କଲେ ସେତେବେଳେ ସେ ପତିତ ହେଇଗଲେ ଏବଂ ଆଉ ତାଙ୍କର ଦର୍ଶନର ଅଧିକାର ରହିଲା ନାହିଁ। ସେଥିନିମନ୍ତେ ଇ ଠାକୁର ପତିତ ପାବନ ଠାକୁର ସିଂହଦ୍ୱାରରେ ପୂର୍ବଦ୍ୱାରରେ ବିରାଜମାନ କରିଛନ୍ତି। ଏବଂ ଏଭଳି ଠାକୁର ଯିଏ ଭକ୍ତ ତାଙ୍କୁ ଦେଖିଥାଏ ଅନ୍ୟ ଜାଗାରେ, କିନ୍ତୁ ଏଠି ଠାକୁର ତା ଭକ୍ତଙ୍କୁ ଦେଖୁଛନ୍ତି, ତାଙ୍କର ପ୍ରିୟ ଭକ୍ତମାନଙ୍କୁ ଦେଖୁଛନ୍ତି। ତେଣୁ ଇଏ ହେଉଛି ଧର୍ମର ଦ୍ୱାର। ଧର୍ମ କ'ଣ ଏବଂ ସେ ଧର୍ମ କାହିଁକି ଆବଶ୍ୟକ ଏବଂ ଗଲାବେଳେ ଆମ ସାଙ୍ଗରେ କ'ଣ ଯିବ? ଏକମାତ୍ର ଧର୍ମ ହିଁ ଯିବ। ଗୋଟେ ସୁନ୍ଦର ଉପାଖ୍ୟାନଟିଏ ଶୁଣନ୍ତୁ। ଗୋଟେ ବିଲୁଆଟେ ଯେତେବେଳେ ତାର ଖାଦ୍ୟ ଖୋଜିବା ପାଇଁ ବାହାରିଛି, ସିଏ ଆଉ କିଛି ପାଇନି ଖାଇବା ପାଇଁ, କ'ଣ ଖାଇବ କ'ଣ ଖାଇବ? ବିଲୁଆ ସହଜରେ ପଶୁ ଯୋନିରେ ଜନ୍ମ, ଯେତେବେଳେ ଯାଇଛି ଖାଦ୍ୟ ଅନ୍ୱେଷଣ କରିବାରେ ଯାଇଛି ବିଲୁଆଟିଏ ଜଙ୍ଗଲ ଭିତରେ, ଘଞ୍ଚ ଅରଣ୍ୟ ଭିତରେ, ଦେଖିଦେଲା ଏକ ଶବଟିଏ ପଡ଼ିଛି, ଏକ ମନୁଷ୍ୟର ଶବ, ମନୁଷ୍ୟର ଶରୀର, ମୃତ ଶରୀର ପଡ଼ିଛି। ଏବଂ ସେ ଶରୀରଟିକୁ ଯେତେବେଳେ ଖାଇବା ପାଇଁ ଯାଇଛି, ଏକ ସାଧୁ ମହାପୁରୁଷ ଆସୁଛନ୍ତି। ସେ ସାଧୁ ସନ୍ଥ କହୁଛନ୍ତି, ରେ ବିଲୁଆ ତୁ ସେ ଶବଟିକୁ ଖାନା। ବିଲୁଆ ପଚାରିଛି, ହେ ଭଗବାନ, ମୁଁ ତ ପଶୁ ଯୋନିରେ ମୋର ଜନ୍ମ, ସହଜରେ ମୁଁ ପଶୁ, ମୋର ପଶୁ ସ୍ୱଭାବ, ମୁଁ କାହିଁକି ଖାଇବିନି? ମୋର ତ ଧର୍ମ, ସେ ମୋର ଖାଦ୍ୟ, ମୁଁ ତାର ଖାଦକ, ମୁଁ ଖାଇବିନି କ'ଣ ପାଇଁ? ବିଲୁଆ ଯେତେବେଳେ କଥା ପଚାରିଛି, ସାଧୁ ଉତ୍ତର ଦେଉଛନ୍ତି। ସାଧୁ କ'ଣ ଉତ୍ତର ଦେଉଛନ୍ତି? ରେ ବିଲୁଆ, ଇଏ ମଣିଷଟି ବଞ୍ଚିଥିବା ଭିତରେ ଅନେକ ପାପ କରିଛି, କେତେବେଳେ ଧର୍ମ କାର୍ଯ୍ୟ କରିନି, ପୁଣ୍ୟ କାର୍ଯ୍ୟ କରିନି, ସେଥିପାଇଁ ଆ ଶରୀର ସମ୍ପୂର୍ଣ୍ଣ ଶରୀର ପାପଯୁକ୍ତ, ପାପରେ ଲିପ୍ତ। ରେ ବିଲୁଆ, ତୁ ଯଦି ଆ ଶରୀରକୁ ଖାଉ, ଏ ଶବଟିକୁ ତୁ ଖାଇବୁ, ତେବେ ତୁ ମଧ୍ୟ ନର୍କଗାମୀ ହେବୁ, ତୋର ମଧ୍ୟ ପତିତ ହେଇଯିବୁ, ତୁ ନଷ୍ଟ ହେଇଯିବୁ।
ତୋର ଯୋଉ ପଶୁ ଯୋନିରେ ତୁ ଅଛୁ ଆହୁରି ନିଚ ଯୋନିକି ଯିବୁ। ବିଲୁଆ ପଚାରୁଛି, ହେ ସାଧୁ ଭଗବାନ, ହେ ସନ୍ଥ ମହାତ୍ମା, ମୋତେ ଟିକେ କୁହନ୍ତେନି ଯେ ଇଏ କ'ଣ ପାପ କରିଛି। ଇଏ କ'ଣ ବଞ୍ଚିଥିବା ବେଳେ ତାର ସମ୍ପୂର୍ଣ୍ଣ ଜୀବନରେ ତାର ସମ୍ପୂର୍ଣ୍ଣ ଶରୀର ଅଙ୍ଗ ପ୍ରତ୍ୟଙ୍ଗ ସବୁକିଛି ପାପ କରିଛନ୍ତି। ସାଧୁ କହୁଛନ୍ତି ଇଏ ତାର ହାତ ପାପରେ ଲିପ୍ତ, ତା ଗୋଡ଼ରେ ସେ ପାପ କରିଛି, ମଥାରେ ପାପ କରିଛି, ଆଖି ପାପ ଦେଖିଛି, କାନ ପାପ କଥା ଶୁଣିଛି, ପାପ କଥା କହିଛି ପାଟିରେ ମୁଖରେ, ତେଣୁ ସମ୍ପୂର୍ଣ୍ଣ ଶରୀର ପାପରେ ଯୁକ୍ତ, ପାପରେ ଲିପ୍ତ। ଏରେ ବିଲୁଆ, ତୁ ଶରୀରଟିକୁ ଖା ନା ରେ, ସାଧୁ ମନା କରୁଛନ୍ତି ବିଲୁଆ। ଯେତେବେଳେ ବିଲୁଆ ହାତଟିକୁ ଖାଇବା ପାଇଁ ଯାଉଛି, ସର୍ବପ୍ରଥମେ ହାତଟି ଖାଇବା ପାଇଁ ଯେତେବେଳେ ମୁଖ ଗହ୍ୱର ଖୋଲିଛି, ସାଧୁ ମନା କରୁଛନ୍ତି, କହୁଛନ୍ତି ହସ୍ତ ଦାନ ବିବର୍ଜିତ ଶ୍ରୁତିପୁଟ ସାରସ୍ୱତ ଗୃହିଣ। ରେ ବିଲୁଆ, ତା ହାତଟିକୁ ସେ ଖା ନା, ହାତଟିକୁ ଖା ନା। ବିଲୁଆ କହୁଛି ହାତରେ କ'ଣ ପାପ କରିଛି, ନା ହସ୍ତ ଦାନ ବିବର୍ଜିତ, ଏ ଧର୍ମର ଦ୍ୱାର, ସିଂହ ଦ୍ୱାର, ଏଇ ଦ୍ୱାରରେ ପତିତ ପାବନ ବିରାଜମାନ କରିଛନ୍ତି, ତେଣୁ ପ୍ରଭୁ ଆମକୁ ଯେଉଁ ହାତ ଦେଇଛନ୍ତି, ୟା ହାତରେ ଆମେ କ'ଣ କରିବା ଦରକାର, ୟା ହାତରେ ପ୍ରଭୁଙ୍କର ସେବା, ଅନ୍ୟର ଉପକାର। ତେଣୁ ବିଲୁଆ ଆଜି ପଚାରୁଛି, ଭଗବାନ ଏ ଯେଉଁ ହାତ, ୟା ହାତ କ'ଣ କେତେବେଳେ ପୁଣ୍ୟ କରିନି, ନା ନା ୟା ହାତ କେତେବେଳେ ପୁଣ୍ୟ କରିନି, ୟା ହାତ ସବୁବେଳେ ପାପ କରିଛି, ପାପରେ ଯୁକ୍ତ, ପାପରେ ଲିପ୍ତ, ହସ୍ତ ଦାନ ବିବର୍ଜିତ, ହାତରେ ଦାନ ଦେଇନି। ଭଗବାନ ଯଦି ଦେଇଛନ୍ତି ଆମକୁ, ପ୍ରଭୁ ଶକ୍ତି ଦେଇଛନ୍ତି ଦାନ କରିବାର, ଦବାର, ଅନ୍ୟର ଦୁଃଖ ଦୂର କରିବା ପାଇଁ ଆମକୁ ପ୍ରଭୁ ଦେଇଛନ୍ତି, ଆମେ କାହିଁକି ଦବାନି, ଆମେ କାହିଁକି ଦାନ କରିବାନି। ଦାନ ହିଁ ଦେଉଥିବ ନିତ୍ୟ ଲୋଭନ କରି କଦାଚିତ। ଦାନ କରିବା, ପ୍ରଭୁ ଯଦି ଆମକୁ ଶକ୍ତି ଦେଇଛନ୍ତି, ପ୍ରଭୁ ଆମକୁ ବଳିଆର ଭୁଜ ଆମକୁ ସାମର୍ଥ୍ୟ କରିଛନ୍ତି, ନିଶ୍ଚିତ ଭାବରେ ଦାନ କରିବା। କାହିଁକି ନା ପ୍ରଗଟ ଚାରିପଦ ଧର୍ମ କେ କଲିମ ହୁଁ ଏକ ପ୍ରଧାନ, ଯେନ କେନ ବିଧି ଦିହ୍ନେ ଦାନ କର ହୁଁ କଲ୍ୟାଣ। ଇଏ ପ୍ରଗଟ ଚାରିପଦ ଧର୍ମ କେ, ଧର୍ମର ଯେଉଁ ଚାରିଟା ପାଦ ରହିଛି, ଇଏ କଳିଯୁଗର ଗୋଟେ ପ୍ରଧାନ କ'ଣ ନା ଦାନ କରିବା। କ'ଣ ଦାନ କରିବା, ଇଏ ମହାପ୍ରଭୁଙ୍କ କ୍ଷେତ୍ର, ଜଗନ୍ନାଥ ମହାପ୍ରଭୁଙ୍କ କ୍ଷେତ୍ର, ଏଠି ଅନ୍ନ ହେଉଛନ୍ତି ବ୍ରହ୍ମ, ଏଠି ଅନ୍ନଦାନର ବିଶେଷ ମହିମା ରହିଛି, ସେଥିପାଇଁ ଅନେକ ଭକ୍ତମାନେ ଏଠାରେ ଅନ୍ନଦାନ କରିଥାନ୍ତି। ତେଣୁ ଇଏ ତା ହାତରେ ଦାନ ଦେଇନି, ୟା ହାତ ଥରୁଟିଏ ପ୍ରଭୁଙ୍କ ପାଇଁ ତୁଳସୀ ଫୁଲ ନେଇକିରି ମନ୍ଦିରକୁ ଯାଇନି ୟା ହାତରେ, ଆଉ ପ୍ରଭୁଙ୍କ କଥାରେ ବସି ଇଏ କେତେବେଳେ ତାଳି ମାରିନି, ତେଣୁ ଆ ହାତ ପାପରେ ଲିପ୍ତ, ପାପରେ ଯୁକ୍ତ, ହାତଟିକୁ ଖା ନା। ବିଲୁଆ ଯେତେବେଳେ ହାତଟିକୁ ଛାଡ଼ି ଦେଇ ଯାଇଛି କାନଟିକୁ ଖାଇବା ପାଇଁ, କାନକୁ ଖାଇବା ପାଇଁ ମୁଖ ଖୋଲିଛି, ସେ ସମୟରେ ସନ୍ଥ ମନା କରୁଛନ୍ତି, ରେ ଜମ୍ବୁକ, ରେ ବିଲୁଆ, ତା କାନଟିକୁ ମଧ୍ୟ ତୁ ଖା ନା। ବିଲୁଆ କହୁଛି କାହିଁକି, କାନ କ'ଣ ପାପ କରିଛି, ନା ଶ୍ରୁତିପୁଟ ସାରସ୍ୱତ ଗୃହିଣ। ଇ ତା କାନରେ କେତେବେଳେ ପ୍ରଭୁ ପ୍ରଭୁଙ୍କର କଥା ଶୁଣିନି, ଭଗବାନଙ୍କର କଥା ଶ୍ରବଣ କରିନାହିଁ, ତେଣୁ ଆ କାନ ମଧ୍ୟ ପାପରେ ଯୁକ୍ତ। ପ୍ରଭୁ ଆମକୁ କାନଟିଏ ଦେଇଛନ୍ତି, ଇଏ କାନରେ ଆମେ ପ୍ରଭୁଙ୍କର କଥା ଶୁଣିବା, କିନ୍ତୁ ଇଏ କାନ ଯଦି ଅନ୍ୟର ଚୁଗୁଲି, ଅନ୍ୟର ଦୁଃଖ କଥା ଶୁଣିବା ପାଇଁ ଭଲ ପାଉଛି, ତାହେଲେ ପ୍ରଭୁ ଯେଉଁ କାନଟିକୁ ଦେଇନାହାନ୍ତି ନା, ଇଏ କାନ ପାଇକିରି ଆମର ଜୀବନ ବୃଥା। ଯିଏ ପ୍ରଭୁଙ୍କ କଥା ଶୁଣିବା ପାଇଁ ଯାହାର ଆଗ୍ରହ ନାହିଁ, ଯାହାର ଇଚ୍ଛା ନାହିଁ, ଜିହ୍ନେ ହରି କଥା ସୁନହି ନହିଁ କାନ, ଶ୍ରବଣ ରନ୍ଧ୍ର ଅହିଭବନ ସମାନ। ଯିଏ ଭଗବାନଙ୍କର କଥା ଶୁଣିବା ପାଇଁ ଯାହାର କାନ ତତ୍ପର ନୁହଁ, ଯିଏ ପ୍ରଭୁଙ୍କର କଥା ଶୁଣେ ନାହିଁ, ତାର କାନ ହେଉଛି ଅହିଭବନ ସମାନ, ଅର୍ଥାତ୍ ସାପ ହୁଙ୍କା ସଦୃଶ। ତେଣୁ ପ୍ରଭୁଙ୍କ କଥା ଯଦି କାନରେ ପଡ଼ୁନି, ଜଗନ୍ନାଥ ମହାପ୍ରଭୁଙ୍କର କଥା, ଚରିତ୍ର ପ୍ରଭୁଙ୍କର, ଭକ୍ତଙ୍କର କଥା ଆମେ ଟିକେ ଶୁଣିନା ଆମ କାନରେ, ଆମ କାନ ହେଉଛି ଉଇ ହୁଙ୍କା ପରି। ଏଟା ସୁନ୍ଦର ଭାଗ୍ୟ, ଆମର ଦୁର୍ଲଭ ଭାଗ୍ୟ, ଆମେ ଯେତେ ଦୂରରେ ରହିଲେ ମଧ୍ୟ ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ ଚର୍ମଚକ୍ଷୁରେ ଦର୍ଶନ ସହିତ, ପତିତ ପାବନ ଦେବଙ୍କର ଏବଂ ନୀଳଚକ୍ର ଦର୍ଶନ, ମହାପ୍ରଭୁଙ୍କର
ଦ୍ୱାର ଫିଟା ରାତ୍ର ପହୁର ପର୍ଯ୍ୟନ୍ତ ଅନେକ ନୀତିକାନ୍ତି ଆମେ ଦେଖୁଛେ ଏବଂ ପ୍ରଭୁଙ୍କର କଥା ମଧ୍ୟ ଶ୍ରବଣ କରୁଛେ। ତେଣୁ ଏ କାନଟି ମଧ୍ୟ ପାପ କରିଛି। ସାଧୁ କହୁଛନ୍ତି ବିଲୁଆକୁ, ରେ ବିଲୁଆ ତା କାନଟିକୁ ତୁ ଖାନା ରେ, କାନ ପାପରେ ଯୁକ୍ତ। ଭଗବାନଙ୍କର କଥା ନ ଶୁଣି ଯେ ଆଉ ଅନ୍ୟ କଥା ଶୁଣେ, ସେ କାନ ପାଇକିରି ବୃଥା। ଏବଂ ପ୍ରଭୁ ଦେଇଛନ୍ତି ମୁଖ, ପ୍ରଭୁ ଦେଇଛନ୍ତି ପାଟି, କ'ଣ ପାଇଁ ଦେଇଛନ୍ତି? କହିବ ମଧୁର ବଚନ କହିତେ ଶିବ ପ୍ରାଣୀ ମନ। ଭଗବାନ ଇଏ ମୁଖ ଦେଇଛନ୍ତି, ମୁଖରେ ମଧୁର କଥା କହିବା, ସକଳ ପ୍ରାଣୀମାନଙ୍କୁ ସନ୍ତୋଷ ହେଲା ଭଳିଆ କଥା କହିବା, କାହାକୁ କଟୁ କଥା କହିବାନି। ଆଉ କ'ଣ କରିବା? ଇଏ ମୁଖରେ ପ୍ରଭୁ ଆମକୁ ଯେଉଁ ମୁଖ ଦେଇଛନ୍ତି, ଇଏ ମୁଖରେ ଆମେ ପ୍ରଭୁଙ୍କର ନାମ ଉଚ୍ଚାରଣ କରିବା, ପ୍ରଭୁଙ୍କର ଯେଉଁ ଦିବ୍ୟ ନାମ। ଏବଂ ଇଏ କଳିକାଳରୁ ଉଦ୍ଧାର ପାଇବା ନିମନ୍ତେ ଇଏ ନାମ ହିଁ ଏକମାତ୍ର ସାହା ଭରସା। ତେଣୁ ମୁଖ ଦେଇଛନ୍ତି ପ୍ରଭୁ, ପ୍ରଭୁଙ୍କର ନାମ ଉଚ୍ଚାରଣ କରିବା। ଏବଂ ସେହି କଥା କହୁଛନ୍ତି ରାମଚରିତ ମାନସରେ, ମୁଖ ପାଇ ଯେ ପ୍ରଭୁଙ୍କର ନାମ ନିଏନି ମୁଖରେ, ସେ ତାର ମୁଖ ହେଉଛି ବୃଥା। ଯୋ ମୁଖ ରାମ ନାମ ନହିଁ ଆୱା, ଯୋଉ ମୁଖରେ ରାମ ନାମ ଉଚ୍ଚାରଣ ହଉନି, ଜୟ ଜଗନ୍ନାଥ ବୋଲି ଯୋଉ ମୁଖ କହୁନି, ଜୟ ଜଗନ୍ନାଥ ମହାପ୍ରଭୁଙ୍କର ନାମ ଉଚ୍ଚାରଣ କରୁନି, ମହାମନ୍ତ୍ର ଜପ କରୁନି, ସେ ମୁଖ ପାଇକିରି ଲାଭ କ'ଣ? ସୋ ମୁଖ ବ୍ରହ୍ମା ବୃଥା ବନାବା, ସେଇ ମୁଖ ଭଗବାନ ବ୍ରହ୍ମା ବୃଥା ଅଯଥାରେ ତିଆରି କରିଛନ୍ତି। ସେ ମୁଖର କୌଣସି ଲାଭ ନାହିଁ, ସେ ମୁଖ ପାଇକିରି ଯାହା, ନ ପାଇକିରି ମଧ୍ୟ ତାହା। ମୁଖର ସାର୍ଥକତା ସେତେବେଳେ ହେବ ଯେତେବେଳେ ଇଏ ମୁଖର ପ୍ରଭୁଙ୍କର ଦିବ୍ୟ ନାମ ଉଚ୍ଚାରଣ ହେବ। ଏବଂ ଇଏ କାନ ସେତେବେଳେ ସାର୍ଥକ ହେବ ଯେତେବେଳେ ପ୍ରଭୁଙ୍କର କଥା ଶୁଣିବ। ଇଏ ଆଖି ସେତେବେଳେ ସାର୍ଥକ ହେବ ଯେତେବେଳେ ଆମେମାନେ ପ୍ରଭୁଙ୍କର ଦର୍ଶନ କରିବା ଚର୍ମଚକ୍ଷୁରେ। ସେହି କଥା ବିଲୁଆ କହୁଛନ୍ତି, ଯେତେବେଳେ ହାତଟିକୁ ଖାଇବା ପାଇଁ ଯାଇଛି ବିଲୁଆ ସନ୍ଥ, ସେହି କଥା କହୁଛନ୍ତି, ହାତ ପାପ କରିଛି ହାତଟିକୁ ଖାନା, କାନ ପାପ କରିଛି କାନଟିକୁ ଖାନା। କାନ କ'ଣ ପାପ କରିଛି? ଶ୍ରୁତିପୁଟ ସାରସ୍ୱତ ଗୃହୀଣ, ସେ ତା କାନରେ ସାର କଥା ଶୁଣିନି, ସେ ତା କର୍ମରେ କେତେବେଳେ ସାର କଥା ଶୁଣିନାହିଁ, ସବୁବେଳେ ଅଯଥା କଥା ଶୁଣିଛି, ପରର ନିନ୍ଦା ଶୁଣିଛି, ପରର ଚୁଗୁଲି ଶୁଣିଛି, ପ୍ରଭୁଙ୍କର କଥା ଟିକେ ଶୁଣିନି ସେ ତା କାନରେ। ଏବଂ ସାରସ୍ୱତ କ'ଣ? ସାର କଥା କ'ଣ ନା? ଏ ସଂସାରର ଯେତକ କଥା, ହେ ଦିବ୍ୟାତ୍ମନ ଯେଉଁମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ, ସାର କଥା କ'ଣ ଟିକେ ଧ୍ୟାନ ଦିଅନ୍ତୁ। ସଂସାରରେ ଯେତକ କଥା ଆମମାନଙ୍କୁ ଦୁଃଖ ଦିଏ, କଷ୍ଟ ଦିଏ, ବ୍ୟଥା ଦିଏ, କିନ୍ତୁ ପ୍ରଭୁଙ୍କର କଥା ଆମକୁ ଆନନ୍ଦ ଦିଏ, ସିଏ ହେଉଛି ସାର କଥା। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର କଥା, ପ୍ରଭୁଙ୍କର କଥା ଏକମାତ୍ର ସଂସାରରେ ସାର, ଆଉ କିଛି ନୁହଁ। ଆଜି ସେଇ କଥା ସନ୍ଥ କହୁଛନ୍ତି ବିଲୁଆକୁ, ରେ ବିଲୁଆ ରେ ଜମ୍ବୁକ, ତୁ ପ୍ରଭୁଙ୍କର କଥା ସେ ତା ଜୀବନ କାଳ ଭିତରେ କାନରେ ଶୁଣିନାହିଁ, କାନଟିକୁ ମଧ୍ୟ ଖାନା। ବିଲୁଆ କ'ଣ କଲା? ହାତ ଛାଡ଼ିଲା, ହାତକୁ ଖାଇଲା ନାହିଁ, କାନକୁ ମଧ୍ୟ ଛାଡ଼ିଲା, କାନକୁ ଖାଇଲା ନାହିଁ। ଯେତେବେଳେ ଆଖିଟିକୁ ଖାଇବା ପାଇଁ ଯାଇଛି, ନେତ୍ରେ ସାଧୁ ବିରୋହ କରଣ୍ୟ କରୁତେ ହସ୍ତୌ ଦାନ ବିବର୍ଜିତୌ ଶ୍ରୁତିପୁଟୌ ସାରସ୍ୱତ ଗୃହିଣୌ, ନେତ୍ରେ ସାଧୁ ବିରୋହ କରଣ୍ୟ କରୁତେ, ଯେତେବେଳେ ଆଖିଟିକୁ ଖାଇବା ପାଇଁ ଯାଇଛି, ବିଲୁଆ ମନା କରୁ, ବିଲୁଆକୁ ମନା କରୁଛନ୍ତି ସନ୍ଥ, ରେ ଜମ୍ବୁକ, ରେ ବିଲୁଆ ତୁ ଆଖିଟିକୁ ମଧ୍ୟ ଖାନା। ବିଲୁଆ ପଚାରିଲା, ଭଗବାନ ଆଖି କ'ଣ କରିଛି କି? କାହିଁକି ଆଖି ଖାଇବି ନାହିଁ? ଆଜି ସେଇ କଥା କହୁଛନ୍ତି ସାଧୁ, କି ନେତ୍ରେ ସାଧୁ ବିରୋହ କରଣ୍ୟ କରୁତେ, ସେ ତା ଆଖିରେ ଭଲ କଥା ଦେଖିନି, ସାଧୁ ଦର୍ଶନ କରିନି, ସନ୍ଥଙ୍କୁ ଅବଲୋକନ କରିନି, ସବୁବେଳେ ପାପ ଦୃଶ୍ୟ ଦେଖିଛି, ପାପ କଥା ଦେଖିଛି, ତେଣୁ ଆଖି ମଧ୍ୟ ପାପ କରିଛି। ଆଖିଟିକୁ ଖାନରେ, ଆଖିଟିକୁ ଖାଇଲେ ତୁ ନର୍କଗାମୀ ହେବୁ, ନୀଚକୁ ନିନ୍ଦ ସୁନ୍ଦ ବପୁହୁ, ଆହୁରି ନୀଚ ଜନିକି ଯିବୁ, ତେଣୁ ଆଖିଟିକୁ ଖାନା। ଆଜି ବିଲୁଆକୁ ସାଧୁ ମନା କରୁଛନ୍ତି। ବିଲୁଆ କହୁଛି, ହେ ଭଗବାନ, ହେ ସନ୍ଥ ମହାପୁରୁଷ, ମୋତେ ଟିକେ ବୁଝାଇ ଦିଅନ୍ତେନି, ଏ ସଂସାରର ଭଲ କଥା କ'ଣ? କେଉଁ କଥା ଆମେମାନେ ଦେଖିବା ଦରକାର? କାହାକୁ ଦେଖିଲେ ଆମର ଆଖିର ସାର୍ଥକତା ହେବ? ମୋତେ ଟିକେ ବୁଝେଇକିରି କୁହନ୍ତେନି। ଆଜି ସାଧୁ ମହାପୁରୁଷ କହୁଛନ୍ତି, ଏ ମନୁଷ୍ୟ ଜୀବନର ଲାଭ ଯଦି ଗୋବିନ୍ଦ କରେ ଭାବ,
ମନୁଷ୍ୟ ଜୀବନ ପାଇ ଯଦି ପ୍ରଭୁଙ୍କୁ ଭକ୍ତି କରୁଛି, ପ୍ରଭୁଙ୍କ ଚରଣାରବିନ୍ଦ ଯୁଗରେ ଭାବ ଅଛି, ଭକ୍ତି ଅଛି, ତେବେ ତା ଜୀବନର ଲାଭ ସେ ପାଇଛି। ମନୁଷ୍ୟ ଜୀବନ ସେତେବେଳେ ସାର୍ଥକ ହୁଏ ଯେତେବେଳେ ସେ ପ୍ରଭୁଙ୍କ ଆଡ଼ିକି ଆଧ୍ୟାତ୍ମିକ ମାର୍ଗରେ ଅଗ୍ରସର ହୋଇଯାଏ ଏବଂ ଆଧ୍ୟାତ୍ମିକ ମାର୍ଗରେ ଅଗ୍ରସର ହୋଇ ତାର ଚକ୍ଷୁ କେବଳ ପ୍ରଭୁଙ୍କୁ ଦେଖିବା ପାଇଁ ଚାହିଁ ରହିଥାଏ। ସେଇ ଚକା ନୟନକୁ ଦେଖିବା ପାଇଁ ଇଏ ଚର୍ମ ଚକ୍ଷୁ ଯେତେବେଳେ ବ୍ୟାକୁଳିତ ହୋଇଉଠେ, ଆକୁଳିତ ହୋଇଉଠେ, ମୁଁ ମୋ ପ୍ରଭୁଙ୍କୁ ଟିକେ ଦେଖିବିନି, ଇଏ ମୋ ଆଖି ଚାହିଁ ରହିଛି, ପ୍ରତୀକ୍ଷା କରି ରହିଛି କେତେବେଳେ କଳା ଶ୍ରୀମୁଖ ଚକା ନୟନଙ୍କର ଦର୍ଶନ ପାଇବି, ସେତେବେଳେ ଏ ଆଖି ଧନ୍ୟ ହୋଇଯାଏ। କାହିଁକି ନା ଅଚ୍ୟୁତାନନ୍ଦ ମହାପୁରୁଷ କେତେ ସୁନ୍ଦର କଥା କହିଲେ, ଆଖିଟି ପାପ ଆଖିଟି ପୁଣ୍ୟ, ଆଖି ଥିଲା ଲୋକ ଜୀବନ ଧନ୍ୟ। ତେଣୁ ପ୍ରଭୁ ଆମକୁ ଆଖି ଦେଇଛନ୍ତି କ'ଣ ପାଇଁ? ଭକ୍ତ କ'ଣ କହେ ପ୍ରଭୁ, ତବ ରୂପମ ନୟନ ଯୁଗଳଂ ପଶ୍ୟତୁ, ଆପଣଙ୍କର ଏଇ ରୂପକୁ ମୋର ନୟନ ଯୁଗଳ ସଦା ସର୍ବଦା ଦେଖୁଥାଉ। ଆଉ କ'ଣ ଦେଖିବି ପ୍ରଭୁ ସଂସାରରେ? ସଂସାରରେ ଯାହା ଦେଖୁଛି ଇଏ ବିଷୟ, ବିଷୟରସରେ ମଜିଲି ସାଧୁ ସଙ୍ଗକୁ ତେଜି, ତରୁଣୀ ତନୟା ତନୁକୁ ଦିବାର ଜନି ମଜି, ତୁମ୍ଭ ନାମ କାହୁଁ ଜାଣିବି ପ୍ରଭୁ ଜଗ ଜୀବନ, ପ୍ରକୃତି ମୋତେ ଭୁଲାଇଲା ସୁଧା ରସ ଆପ୍ୟାନ। ମୁଁ ସଂସାରରେ ଆଉ କ'ଣ ଦେଖିବି? ଆପଣଙ୍କ ଠାରୁ ଉତ୍କୃଷ୍ଟ, ଆପଣଙ୍କ ଠାରୁ ଅଧିକ ସୁନ୍ଦର ଆଉ ଏ ସଂସାରରେ କିଏ ଅଛି? ଏଭଳିଆ ରୂପ କମନୀୟ ଚକା ଆଖି ଦେଖି ଆଖି ଯାଏ ଲାଖି, ଯେଉଁ ରୂପକୁ ଦେଖିଦେଲେ ଆଖି ଲାଗିକିରି ରହିଯାଏ, ଯେପରି ଚୁମ୍ବକ ଲୌହର ସମ୍ପର୍କ ଟାଣି ହେଇକିରି ଆପେ ଆପେ ପଳାଏ। ଆଉ ସେ ରୂପକୁ ଦେଖିସାରିବା ପରେ ଇଏ ସଂସାରରେ ଆଉ ଗୋଟେ ଦେଖିଲା ଭଳି କିଛି ବସ୍ତୁ କିଛି ଦୃଶ୍ୟ ଅଛି ପ୍ରଭୁ, ଦୁର୍ଲଭ କଥା ନା? ଆପଣଙ୍କର ଦର୍ଶନ ତବ ରୂପମ ନୟନ ଯୁଗଳଂ ପଶ୍ୟତୁ। ତେଣୁ ବିଲୁଆ ଯେତେବେଳେ ଆଖିଟିକୁ ଖାଇବା ପାଇଁ ଯାଇଛି ସାଧୁ ଭଗବାନ ମହାପୁରୁଷ, ସେତେବେଳେ ସେହି କଥା କହୁଛନ୍ତି ଯେ ତା ଆଖିରେ କେତେବେଳେ ଭଲ ଜିନିଷ ଦେଖିନି, ନେତ୍ରେ ସାଧୁ ବିରହ କରନ୍ନ କରୁତେ, ଏ ତା ଆଖି ଭଲ ଜିନିଷ ଦେଖିନି। ଆମକୁ ପ୍ରଭୁ ଆଖି ଦେଇଛନ୍ତି, ଆମେ ସାଧୁ ଦର୍ଶନ କରିବା, ସନ୍ଥ ଦର୍ଶନ କରିବା, ସକାଳୁ ପ୍ରାତଃକାଳରୁ ଉଠିବା, କର ଦର୍ଶନ କରିବା, କଳାଗରେ ବସତେ ଲକ୍ଷ୍ମୀ। ଆଉ ଏ ଉତ୍କୃଷ୍ଟ ବସ୍ତୁ ଭଲ ଜିନିଷ ଛାଡ଼ି ଯେ ବିଷୟ ଭୋଗକୁ ବିଷୟ ରସକୁ ତାର ନେତ୍ରରେ ଦେଖେ, ତାଠାରୁ ମନୁଷ୍ୟ ଜନ୍ମ ପାଇ ତାର ମନୁଷ୍ୟ ଜନ୍ମ ବୃଥା ଯେ ପ୍ରଭୁଙ୍କୁ ନ ଦେଖେ। ତେଣୁ ସେହି କଥା ଭଗବାନ କହୁଛନ୍ତି ଏବଂ ପତିତମାନେ ଏବଂ ତାଙ୍କ ଚକ୍ଷୁରେ ଏଇ ପ୍ରଭୁଙ୍କୁ ଦେଖି ହିଁ ଇଏ ଭବସାଗରରୁ ପାର ହୋଇଥାନ୍ତି, ସନ୍ତୁଷ୍ଟ ଲାଭ କରିଥାନ୍ତି। ପତିତ ପାବନ ପତିତମାନଙ୍କ ନିମନ୍ତେ ଯେଉଁମାନଙ୍କର ପ୍ରବେଶ ଅଧିକାର ନାହିଁ ମନ୍ଦିର ଭିତରେ, ସେମାନେ ଅରୁଣସ୍ତମ୍ଭ ପଛପଟେ ଛିଡ଼ା ହୋଇ ଏହି ସିଂହଦ୍ୱାରରେ ଧର୍ମଦ୍ୱାରରେ ପୂର୍ବଦ୍ୱାର ଧର୍ମଦ୍ୱାରର ପ୍ରତୀକ ଭଗବାନ ଏଠି ଧର୍ମସ୍ୱରୂପ ନିଜେ ବିରାଜମାନ କରିଛନ୍ତି ପତିତ ପାବନ ଭକ୍ତମାନଙ୍କୁ ଦର୍ଶନ ଦେବା ନିମନ୍ତେ। ଏବଂ ଭକ୍ତମାନେ ପତିତମାନେ ଯେଉଁମାନେ ପ୍ରବେଶ କରିପାରନ୍ତି ନାହିଁ ଏହି ସିଂହଦ୍ୱାର ସମ୍ମୁଖରେ ଛିଡ଼ା ହୋଇ ପତିତ ପାବନ ଦେବଙ୍କୁ ଦର୍ଶନ କରିଥାନ୍ତି ଚର୍ମଚକ୍ଷୁରେ। ଆଉ କ'ଣ କହିଥାନ୍ତି? ଧନ୍ୟୋହମ୍ ଧନ୍ୟୋହମ୍ ଦାମୋଦର ତବ ଦର୍ଶନେନ, ହେ ଭଗବାନ ଧନ୍ୟୋହମ୍ ଖିଳ ଧନ୍ୟୋହମ୍ ଦାମୋଦର ତବ ଦର୍ଶନେନ, ପ୍ରଭୁ ମୁଁ ଧନ୍ୟ ହୋଇଗଲି, କୃତାର୍ଥ ହୋଇଗଲି, ଆପଣଙ୍କର ଦର୍ଶନରେ ଦିବ୍ୟ ଦର୍ଶନରେ ମୁଁ କୃତକୃତ୍ୟ ହୋଇଗଲି। ଏହି କଥା ଭକ୍ତ ଏଇଠି ପ୍ରଭୁଙ୍କୁ ଜଣାଇଥାଏ। ମନ୍ଦିର ଭିତରେ ପ୍ରବେଶ ନ କରିପାରିଲେ ମଧ୍ୟ ତାକୁ ପ୍ରଭୁ ଏଇଠି କୁହନ୍ତି, ରେ ଭକ୍ତ ମୁଁ ବର୍ଷକୁ ଦୁଇଥର ଆସିବି, ପ୍ରତ୍ୟକ୍ଷ ରୂପରେ ଦର୍ଶନ ଦେବି। ପତିତ ପଚାରେ ପ୍ରଭୁ କେମିତି, ଆପଣ ତ ରହିଲେ ମନ୍ଦିର ଭିତରେ, ମୁଁ ଆପଣଙ୍କର ଏଇ ରୂପକୁ ପତିତ ପାବନ ରୂପକୁ ଦେଖୁଛି, ସିଂହଦ୍ୱାର ଗୁମୁଟ ଭିତରେ ଆପଣ ରହିଛନ୍ତି, ହସୁଛନ୍ତି, ଅନେକ ମାଳା ଚୂଳ ପୁଷ୍ପ ଅଳଙ୍କାର ପରିଧାନ କରୁଛନ୍ତି, ଅନେକ ପତିତ ଆସୁଛନ୍ତି ଏଇଠୁ ଆପଣଙ୍କର ଛବିକୁ ଦର୍ଶନ କରି ଯାଉଛନ୍ତି, କିନ୍ତୁ ଆପଣ କେତେବେଳେ ଆସିବେ? ନା ମୋର ସ୍ନାନ ଯାତ୍ରା ଏବଂ ରଥଯାତ୍ରା ଏ ଦୁଇଟି ଯାତ୍ରାରେ ମୁଁ ତତେ ଦେଖିବା ପାଇଁ ବାହାରକୁ ଆସିବି, ଭଗବାନ ମଧ୍ୟ ଆସନ୍ତି। ତେଣୁ ପ୍ରଭୁ ଯେଉଁ ଚକ୍ଷୁ ଦେଇଛନ୍ତି, ଆଖି ଦେଇଛନ୍ତି, ଆମେ ଭଲ କଥା ଦେଖିବା, ପାପ ଦୃଶ୍ୟ ଦେଖିବାନି, ସେହି କଥା ଆଜି ସାଧୁ କହୁଛନ୍ତି ବିଲୁଆକୁ। ରେ ବିଲୁଆ ବଞ୍ଚିଥିବା ବେଳେ ତା ଆଖିରେ ଇଏ କେତେବେଳେ ଭଲ ଜିନିଷ ଭଲ କଥା ଦେଖିନି, ତେଣୁ ତା ଆଖିଟିକୁ ତୁ ଖାନା,
ନେତ୍ରେ ସାଧୁ ବିରହ କରଣ୍ୟ କୁରୁତେ, ସାଧୁ ଦର୍ଶନ କରିନାହିଁ, ସାଧୁ ସନ୍ଥମାନଙ୍କ ଦର୍ଶନରେ ସାଧୁ ଦର୍ଶନ ମୁକତି ପସରା। ମୁଦ ମଙ୍ଗଳମୟ ସନ୍ଥ ସମାଜୁ ଯୋ ଜଗଜନ୍ମ ତୀର୍ଥରାଜୁ। ତୀର୍ଥରାଜ ପ୍ରୟାଗରେ ସ୍ନାନ କଲେ ବାହାର ମଇଳା ଧୋଇ ହେଇଯାଇଥାଏ, କିନ୍ତୁ ସାଧୁ ଦର୍ଶନରେ ବାହାର ଭିତର ଉଭୟ ମଇଳା ଧୋଇ ହେଇଯାଇଥାଏ। ସେଇ ପ୍ରଭୁଙ୍କର ନାମ ସ୍ମରଣ କରିଦେବା ମାତ୍ରେ ଯାହା ସ୍ମରତ ପୁଣ୍ଡରିକାକ୍ଷମ ସବାହ୍ୟାଭ୍ୟାନ୍ତର ଶୁଚିହି। ଯିଏ ପବିତ୍ରକୁ ପବିତ୍ର କରନ୍ତି, ଯିଏ ମଙ୍ଗଳକୁ ମଙ୍ଗଳତ୍ୱ ପ୍ରଦାନ କରନ୍ତି, ପବିତ୍ରାଣାଂ ପବିତ୍ରଂ ଯୋ ମଙ୍ଗଳାନାଂ ଚ ମଙ୍ଗଳଂ ଦୈବତଂ ଦେବତାନାଂ ଚ ଭୂତାନାଂ ଯୋ ବ୍ୟପିତା, ସେହି ଭଗବାନ ଜଗଦୀଶ୍ୱର ମହାପ୍ରଭୁଙ୍କୁ ଦର୍ଶନ କରିବା। ପ୍ରଭୁ ଆମକୁ ଚକ୍ଷୁ ଦେଇଛନ୍ତି, ଏଇ ଆଖିରେ, ଏଇ ଦୁଇଟି ଚର୍ମ ଚକ୍ଷୁରେ ପ୍ରଭୁ ଆପଣଙ୍କୁ ଆମେ ଦେଖୁଥିବା, ଏଇ ପ୍ରତିଜ୍ଞା କରିବା। ତେଣୁ ଆଜି ସେହି କଥା ସାଧୁ କହୁଛନ୍ତି ବିଲୁଆକୁ, ରେ ଜମ୍ବୁକ, ରେ ବିଲୁଆ ଆଖିଟିକୁ ଖାନା। ଯେତେବେଳେ ବିଲୁଆ ଆଖିଟିକୁ ଛାଡ଼ି ଦେଇଛି, ପାଦକୁ ଖାଇବା ପାଇଁ ଯାଇଛି, ସାଧୁଙ୍କୁ କହିଲା, ଭଗବାନ ମୁଁ ହାତ ଛାଡ଼ିଲି, ହସ୍ତ ହାତ କାହିଁକି ଛାଡ଼ିଲି, ନା ହାତରେ ସେ ଦାନ ଦେଇନି। ଯୋଉ ଧର୍ମଦ୍ୱାରରେ ପ୍ରଭୁ ବିରାଜମାନ କରିଛନ୍ତି ସିଂହଦ୍ୱାର, ଇଏ କଳିଯୁଗର ଧର୍ମର ଯୋଉ ଚାରୋଟି ପାଦ, ଇଏ କଳିଯୁଗରେ ଦାନଟି ହେଉଛି ପ୍ରଧାନ। ତେଣୁ ଦାନ କରିବା, ଆମକୁ ପ୍ରଭୁ ଯେତିକି ଦେଇଛନ୍ତି ଆମ ଶକ୍ତି ହିସାବରେ, ଆମ ଶକ୍ତି ଅନୁସାରେ ଆମେ ପ୍ରଭୁଙ୍କୁ ଦାନ କରିବା। ଆମେ ଯେଉଁମାନଙ୍କର ନାହିଁ, ଯେଉଁମାନେ ଦାନର ଯୋଗ୍ୟ, ଯେଉଁମାନେ ଦାନ ନେବାର ଯୋଗ୍ୟ, ଅପାତ୍ରେ ନୁହଁ, ପାତ୍ର ଦେଖିକିରି ଦାନ କରିବା। ଆମକୁ ଯଦି ଶକ୍ତି ଦେଇଛନ୍ତି ପ୍ରଭୁ, ତେଣୁ ଦାନ ହିଁ ଦେଉଥିବ ନିତ୍ୟ। ଲୋଭନ କରି କଦାଚିତ୍ ହାତ ଛାଡ଼ିଦେଲା, ହସ୍ତୌ ଦାନ ବିବର୍ଜିତୌ। କାନକୁ ଯେତେବେଳେ ଖାଇବାକୁ ଯାଇଛି ବିଲୁଆ, ସାଧୁ କହୁଛନ୍ତି, ରେ ବିଲୁଆ କାନ ମଧ୍ୟ ପାପ କରିଛି। କାନ କ'ଣ ପାପ କରିଛି? ଶ୍ରୁତିପୁଟୌ ସାରସ୍ୱତ ଗୃହିଣୌ, କାନରେ ସାର କଥା ଶୁଣିନି। ଆଖିକୁ ଯେତେବେଳେ ଖାଇବାକୁ ଯାଇଛି, ସାଧୁ ମନା କରୁଛନ୍ତି, ଆଖି ଭଲ କଥା ଦେଖିନି, ପ୍ରଭୁ ଦର୍ଶନ କରିନି, ଆଖି ମଧ୍ୟ ପାପ କରିଛି। ଆଉ ଯେତେବେଳେ ସେ ପାଦକୁ ଖାଇବା ପାଇଁ ଯାଇଛି, ପାଦକୁ ଖାଇବା ପାଇଁ ମୁଖ ଖୋଲିଛି, ସାଧୁ ମନା କରୁଛନ୍ତି, ରେ ବିଲୁଆ, ରେ ଜମ୍ବୁକ, ପାଦଟିକୁ ମଧ୍ୟ ତୁ ଖା ନା। ରେ ପଚାରୁଛି ବିଲୁଆ, ମୁଁ କାହିଁକି ପାଦଟିକୁ ଖାଇବି ନାହିଁ, କ'ଣ ହେଇଛି? ନା ପାଦଂ ଚ ତୀର୍ଥଂ ଗତାହା, ଇଏ ତା ପାଦରେ ତୀର୍ଥଯାତ୍ରା କରିନାହିଁ। ଭଗବାନ ଆମକୁ ପାଦ ଦେଇଛନ୍ତି, ଏହି ପାଦରେ ଆମେ ଚାଲି ଚାଲି ଅନେକ ସ୍ଥାନ ଭ୍ରମଣ କରୁଛେ ମନୋରଞ୍ଜନ ପାଇଁ। ମନୋରଞ୍ଜନ ଭିତ୍ତିକ ସ୍ଥାନ ଆମେ ଯାଉଛେ, ଯାତ୍ରା କରୁଛେ, ଭ୍ରମଣ କରୁଛେ, ବୁଲୁଛେ, କିନ୍ତୁ ପ୍ରଭୁ ଯେଉଁ ପାଦ ଆମକୁ ଦେଇଛନ୍ତି, ସେ ପାଦରେ ଥରୁଟିଏ ତାଙ୍କର ମନ୍ଦିର ଯିବା ପାଇଁ ଆମର ଇଚ୍ଛା ହେଇନି, ମନ୍ଦିର ଯାଇନେ, ତାଙ୍କର ପରିକ୍ରମା କରିନେ, ତାଙ୍କ ତୀର୍ଥ ଭ୍ରମଣ କରିନେ। ଭଗବାନ ପାଦ ଦେଇଛନ୍ତି ତାଙ୍କ ପାଇଁ, ଏଇ ପାଦରେ ଚାଲିକିରି ଟିକେ ଫୁଲ ତୋଳିନେ, ତୁଳସୀ ଟିକେ ସଂଗ୍ରହ କରିନେ, ତେଣୁ ତାଙ୍କ ଯାତ୍ରାରେ ଟିକେ ରଥ ଟିକେ ଭିଡ଼ିନେ, ତାଙ୍କ ଯାତ୍ରାରେ ତାଙ୍କ ସାଥିରେ ଟିକେ ଯାଇନେ, ତାହେଲେ ଇଏ ପାଦ ପାଇକିରି ଲାଭ କ'ଣ? ପାଦ ୟୁଗଳଂ ତବ କୀର୍ତ୍ତନେ ନଟ ତୁ, ପାଦ ଦେଇଛନ୍ତି ପ୍ରଭୁ, ଆମେ ତାଙ୍କ କୀର୍ତ୍ତନରେ ଟିକେ ନାଚିନା ହେ ପାଦରେ, ତେଣୁ ଇଏ ପାଦ ପାଇକିରି ବୃଥା ହେଇଯିବ ଆଜ୍ଞା। ଯେତେବେଳେ ଇଏ ପାଦ ପ୍ରଭୁଙ୍କର ତୀର୍ଥ ଭ୍ରମଣରେ ଲାଗିଯିବ, ପ୍ରଭୁଙ୍କର କୀର୍ତ୍ତନରେ ନାଚିବ, ଅନ୍ୟର ଉପକାର ପାଇଁ ଇଏ ପାଦ ଦୌଡ଼ିକିରି ଯିବ, ସେତେବେଳେ ଇଏ ପାଦ ଧନ୍ୟ ହେଇଯିବ, ଇଏ ପାଦ କୃତାର୍ଥ ହେଇଯିବ। ସେଥିପାଇଁ ଆଜି ମନା କରୁଛନ୍ତି ବିଲୁଆକୁ ସନ୍ଥ, ରେ ବିଲୁଆ ତା ପାଦଟିକୁ ତୁ ଖାନା, ସେ ମଣିଷର ଶବର ପାଦଟିକୁ ତୁ ଖାନା, କାହିଁକି ନା ଇଏ ତୀର୍ଥଯାତ୍ରା କରିନାହିଁ। ଆଉ ଆମ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର କଥା ଆମେ କ'ଣ କହିବା? ଇଏ କ୍ଷେତ୍ରରେ ଯେଉଁମାନେ ଥାଆନ୍ତି, ଇଏ କ୍ଷେତ୍ରକୁ ଛାଡ଼ିକିରି କୁଆଡ଼େ ଯାଇନଥାନ୍ତି, କାହିଁକି ଜାଣନ୍ତି? ଯେତେ ତୀର୍ଥ ଆପଣ ଯାଆନ୍ତୁ, ଯଦି ଜଗନ୍ନାଥ ମହାପ୍ରଭୁଙ୍କୁ ପୁରୀ ଆସି ଆପଣ ଦର୍ଶନ ନ କରୁଛନ୍ତି, ସେ ସମସ୍ତ ତୀର୍ଥର ଫଳ ଆପଣଙ୍କୁ ପ୍ରାପ୍ତି ହେବ ନାହିଁ। ପ୍ରତ୍ୟେକ ଯୁଗରେ ପ୍ରତ୍ୟେକ ତୀର୍ଥର ମହାତ୍ମ୍ୟ ରହିଛନ୍ତି, କିନ୍ତୁ ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ଇଏ ଯେଉଁ ଧାମ, ଇଏ ଧାମର ମହାତ୍ମ୍ୟ ଚାରି ଯୁଗରେ ରହିଛନ୍ତି, କାହିଁକି? ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି, ସବୁ ତୀର୍ଥକୁ ଭଗବାନ ଏହି ସ୍ଥାନରେ ଧରି ମହାପ୍ରଭୁ ନୀଳକନ୍ଦରରେ ବିରାଜମାନ କରିଛନ୍ତି। ସବୁ ତୀର୍ଥ ପ୍ରଭୁଙ୍କ ପାଖରେ ଅଛି। ଆଉ ଭକ୍ତ କହିଥାଏ, ପ୍ରଭୁ ମୁଁ ଆପଣଙ୍କୁ ଛାଡ଼ି ଆଉ କେଉଁ ତୀର୍ଥକୁ ଯିବି? ସକଳ ତୀର୍ଥ ତୋ ଚରଣେ
କାରଣ ପ୍ରଭୁ ସବୁ ତୀର୍ଥ ଆପଣଙ୍କର ଚରଣରେ ରହିଛନ୍ତି। ମୁଁ ଆପଣଙ୍କର ଇଏ ଦିବ୍ୟ ତୀର୍ଥକୁ ଛାଡ଼ି ମୁଁ ଆଉ କୁଆଡ଼େ ଯିବି ମଣିମା। ତେଣୁ ଭକ୍ତ ଏହା ମଧ୍ୟ କହିଥାଏ, ଆଶ୍ରମ ନାମେ ବଦରିକା ସେଠି ତୋ ଚରଣ ଅଧିକା। ପ୍ରଭୁ ଆଶ୍ରମ ନାମରେ ଯେଉଁ ବଦରିକା ଆଶ୍ରମ ବଦରିକା ତୀର୍ଥ, ସେ କ'ଣ ଆପଣଙ୍କ ଚରଣଠୁ ଅଧିକ? ଆପଣଙ୍କୁ ଛାଡ଼ି, ଆପଣଙ୍କ ଚରଣକୁ ଛାଡ଼ି ମୁଁ କୁଆଡ଼େ ଯିବି ପ୍ରଭୁ? ତେଣୁ ଏଇଠି ଭକ୍ତର ଏଇ ମହାପ୍ରଭୁଙ୍କ ପାଖରେ ତାର ସବୁ ତୀର୍ଥ, ସେ ସବୁ ତୀର୍ଥ ଏଇଠି ପ୍ରଭୁଙ୍କୁ ଗୋଟିଏ ଥର ମନ୍ଦିର ପରିକ୍ରମା କରିଦେଲେ, ବେଢ଼ା କରିଦେଲେ, ସେ ତାର ସବୁ ତୀର୍ଥର ଫଳ ପାଇଯାଇଥାଏ। କାହିଁକି ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜୟ କରି ପ୍ରଭୁ ଏଠି ବିରାଜମାନ କରିଛନ୍ତି ସବୁ ତୀର୍ଥମାନଙ୍କୁ ଧରି। ତେଣୁ ଏ କ୍ଷେତ୍ରର ମହିମା, ଏ କ୍ଷେତ୍ରର ମହାତ୍ମ୍ୟ, ସ୍ୱତନ୍ତ୍ର ସର୍ବତନ୍ତ୍ର ସ୍ୱତନ୍ତ୍ର ଦେବତା ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଏ କ୍ଷେତ୍ରର ତୀର୍ଥ ହେଉଛନ୍ତି ତୀର୍ଥରାଜ ମହୋଦଧି। ଆଜି ସେଇ କଥା ସାଧୁ କହୁଛନ୍ତି ବିଲୁଆକୁ, ରେ ବିଲୁଆ ୟା ପାଦଟିକୁ ତୁ ମଧ୍ୟ ଖାନା। କାହିଁକି ନା ଏହାର ଆର ପାଦ କେତେବେଳେ ପ୍ରଭୁଙ୍କର ତୀର୍ଥଯାତ୍ରା କରିନାହିଁ। ପାଦମ୍ନ ତୀର୍ଥଙ୍ଗ ତାହା, ଯେତେବେଳେ ପାଦଟିକୁ ଛାଡ଼ି ବିଲୁଆ କୁଆଡ଼େ ଯାଇଛି ନା? ବିଲୁଆ ଯାଇଛି ପେଟଟିକୁ ଖାଇବା ପାଇଁ, ଉଦରଟିକୁ ଖାଇବା ପାଇଁ। ଇଏ ଧର୍ମର ଦ୍ୱାର, ସିଂହ ଦ୍ୱାର, ଏଠି ସିଂହ ରହିଛନ୍ତି। ମହାପ୍ରଭୁଙ୍କର ଚାରିଦ୍ୱାରରେ ଚାରିଜଣ ପଶୁ ସ୍ଥାନ ପାଇଛନ୍ତି। କାହିଁକି ନା ପ୍ରଭୁଙ୍କ ସେବାରେ ଏଠି ସମସ୍ତ ଅଛନ୍ତି। ଜଗନ୍ନାଥ ମହାପ୍ରଭୁ ଇଏ ଜଗତର ନାଥ, ଇଏ ପୁରୀରେ ରହିଲେ ମଧ୍ୟ ପୁରୀର ନାଥ ନୁହନ୍ତି। ଇଏ କିଏ ନା ଇଏ ଜଗନ୍ନାଥ। କାହିଁକି ଆଙ୍କର ନାମ ଜଗନ୍ନାଥ ହେଲା? ବଦ୍ରିକାର ବଦ୍ରିକାନାଥ ବଦ୍ରିନାଥ ହେଲା, ଦ୍ୱାରକାନାଥ ହେଲା, ରାମନାଥ ହେଲା ଅନ୍ୟ ସ୍ଥାନମାନଙ୍କର ଅନ୍ୟ ଧାମରେ, କିନ୍ତୁ ଏ ପୁରୀରେ ପ୍ରଭୁଙ୍କର ନାମ ପୁରୀନାଥ ନୁହଁ, ଓଡ଼ିଶା ନାଥ ନୁହଁ, କଳିଙ୍ଗନାଥ ନୁହଁ, ତାଙ୍କର ନାମ ଜଗନ୍ନାଥ ହେଲା। କାହିଁକି ନା ସମ୍ପୂର୍ଣ୍ଣ ଜଗତର ଯିଏ ମାଲିକ, ଜଗତର ଯିଏ ବ୍ରହ୍ମାଣ୍ଡ ହେଉଛନ୍ତି ମହାପ୍ରଭୁ, ଏଇ ନୀଳାଦ୍ରି କ୍ଷେତ୍ରରେ ପ୍ରଭୁ ଲୀଳା କରୁଛନ୍ତି। ତେଣୁ ଏଇ ପ୍ରଭୁଙ୍କ ପାଖରେ ସମସ୍ତ ଅଛନ୍ତି। ଜଲଚର ଥଲଚର ନଭଚର ନାନା ଯେ ଜଳ ଚେତନ ଜୀବ ଜହାନା, ପ୍ରଭୁ ସମସ୍ତଙ୍କୁ ପାଖରେ ରଖିଛନ୍ତି। ପ୍ରଭୁଙ୍କର ଦେଖିବେ ଇଏ ଚାରି ଦ୍ୱାରରେ ଚାରିଜଣ ପଶୁ ରହିଛନ୍ତି। ଇଏ ଧର୍ମର ଦ୍ୱାର, ପତିତ ପାବନ ଭଗବାନ ଏଠି ଧର୍ମ ସ୍ୱରୂପରେ ବିରାଜମାନ କରିଛନ୍ତି। ବିଲୁଆ ସେଇ କଥା କହୁଛନ୍ତି, ରେ ବିଲୁଆକୁ ସେଇ କଥା କହୁଛନ୍ତି ସାଧୁ, ପେଟଟିକୁ ତୁ ଖାନା। ପେଟ କ'ଣ କରିଛି ନା ଅନ୍ୟାୟ ଉତ୍ପାର୍ଜିତ ବିତ ପ୍ରଣୋଦର ଗର୍ବେନ ତୁଙ୍ଗ ଶିର। ସେ ତା ଜୀବନ କାଳ ଭିତରେ ଅନ୍ୟାୟରେ ଅନେକ ଅର୍ଥ ଉତ୍ପାର୍ଜନ କରିଛି, ଏବଂ ସେଇ ପଇସା ସେଇ ଅର୍ଥରେ ସେ ତାର ଉଦର ପୋଷଣ କରିଛି, ପେଟ ପୋଷିଛି, ଅନ୍ୟାୟ କରିକିରି ପେଟ ପୋଷିଛି। ଧର୍ମ ମାର୍ଗରେ ନ୍ୟାୟ ମାର୍ଗରେ ସେ ତା ପେଟକୁ ପୋଷିନି, ତେଣୁ ତା ପେଟ ମଧ୍ୟ ପାପରେ ଯୁକ୍ତ, ତା ପେଟ ମଧ୍ୟ ପାପରେ ଲିପ୍ତ। ଏହିପରି ହେଉଛନ୍ତି ଭଗବାନ ପତିତ ପାବନ ନାରାୟଣ ଧର୍ମର ସ୍ୱରୂପ, ଧର୍ମଦ୍ୱାରରେ ସିଂହଦ୍ୱାରରେ ବିରାଜମାନ କରିଛନ୍ତି। ଯେଉଁମାନେ ପ୍ରଭୁଙ୍କୁ ଦର୍ଶନ କରିପାରିବେ ନାହିଁ ସେମାନଙ୍କୁ ଦର୍ଶନ ଦେବା ନିମନ୍ତେ ବିଶ୍ୱ ବ୍ରହ୍ମାଣ୍ଡରେ ଇଏ ଏଭଳି ଠାକୁର ଯିଏ ପଳେଇ ଆସିଛନ୍ତି, ସିଂହଦ୍ୱାର ଗୁମୁଟରେ ରହିଅଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଭକ୍ତମାନଙ୍କୁ ଦେଖିବା ପାଇଁ ଏ ଠାକୁର ସିଂହଦ୍ୱାରରେ ବିରାଜମାନ କରିଛନ୍ତି। ଏବଂ ଯେତେବେଳେ ଆସୁଛନ୍ତି ଏଇ ସିଂହଦ୍ୱାରରେ ଛିଡ଼ା ହେଇ ପତିତ ପାବନଙ୍କୁ ଦର୍ଶନ କରିବେ, ଏକ ଦିବ୍ୟ ଅନୁଭବ ଆପଣଙ୍କୁ ଲାଭ ହେବ। ଏଇଠାରେ ଏ ଅକିଞ୍ଚନ ତାର ବାଣୀକି ବିରାମ ଦେଉଛି। ଏବେ ଆସନ୍ତୁ ଶ୍ରବଣ କରିବା ଭାବପୂର୍ଣ୍ଣ ଭଜନ, ମହାପ୍ରଭୁଙ୍କର ଭଜନ ସେବିକା ନମିତା ଅଗ୍ରୱାଲ, ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ। ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।